ପଏଣ୍ଟ। ତ ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2025ର +2 ଫାର୍ଷ୍ଟ ଇୟର୍ ଯେଉଁ ଏମ୍ଆଇଏଲ୍ ପରୀକ୍ଷା ରହିଛି, ତାହା କପି ଲିକ୍ ହେଇଯାଇଛି। ତ ତୁମର 100 ମାର୍କର ପରୀକ୍ଷା ରହିଛି, ତୁମ ଟାଇମ୍ 2 ଘଣ୍ଟା ରହିଛି। ପୁରା 100% ପୁରା ଇଏ କପି ତୁମର ରହିଅଛି। ତେଣୁ ଜଲ୍ଦି ଜଲ୍ଦି ଦେଖିନିଅ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ତ ଦେଖିବା ପୂର୍ବରୁ ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭଲ ଲାଗିଲେ ଲାଇକ୍ କରିନିଅ। ପୁରା ତୁମର ମାନେ 100% ସିଓର କୋଶ୍ଚିନ୍, ଇଏ ପୁରା ପଡ଼ିକି ଅଲରେଡ଼ି ଅଛି। ତ ଲେଟ୍ ନ କରି ଚାଲ, ଜଲ୍ଦି ଜଲ୍ଦି ଆମେ କୋଶ୍ଚିନ୍ ଦେଖିନେବା। ତ ପ୍ରଥମ 1 ନମ୍ବର ତୁମର ରହିଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଇଏ 5 ମାର୍କ ରହିଛି, 5ଟା କୋଶ୍ଚିନ୍। ତ ଜଲ୍ଦି ଜଲ୍ଦି ଦେଖିନିଅ। ଦେଖ, ଏଠି ତୁମର କ ପ୍ରଶ୍ନ ପଡ଼ିଛି, ଜଣେ ଜର୍ମାନର ଦରମା କେତେ? 12 ଟଙ୍କା, 8 ଟଙ୍କା, 10 ଟଙ୍କା, 18 ଟଙ୍କା। ଖରେ ରହିଛି, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହାର କାହାର ବିଶ୍ୱାସ? ବାଲକ, ଜର୍ମାନ, ଶୁକ୍ରଜାନି, ଗାରଦ। ଗରେ ପଡ଼ିଛି, ମାଣ୍ଡିଆଜାନି ଠିକ୍ କାହା ପରି? ଝିଲି, ଶୁକ୍ରଜାନି, ଟିକ୍ରଜାନି, ବିଲି। ଘରେ ପଡ଼ିଛି, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଶ୍ରୀନଗର, ରୋମ, ଇଟାଲୀ ନା କାଶ୍ମୀର? ଉଁରେ ପଡ଼ିଛି, କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ମନ୍ତ୍ରୀ ପୁଅ ନା ରଜା ପୁଅ ନା କଟୁଆଳ ନା ଜରୁଆଳି? ଲେଖା ଲେଖକଙ୍କ, ତାର 2 ନମ୍ବରରେ ପଡ଼ିଛି। ଦେଖ ଏଠି, ଲେଖା ଲେଖକଙ୍କ ନାମ ସହିତ ଦୁଇଟି ବାକ୍ୟର ଉତ୍ତର ଲେଖ। 2 ଇଣ୍ଟୁ 2 ମାନେ 4 ମାର୍କ ଇଏ ରହିଛି। ତମର କ ପ୍ରଶ୍ନ ରହିଛି, ଶୁକ୍ରଜାନିର ସଂସାର କହିଲେ କିଏ? ତାର ଖରେ ପ୍ରଶ୍ନ ତମର ରହିଛି, ବାଗଲା କିଏ? ରଜା ପୁଅର ମନ ଦୁଃଖ ମନ୍ତ୍ରୀ ପୁଅ କ'ଣ କହିଛି? ତାହେଲେ ଜଲ୍ଦି 3 ନମ୍ବର ପ୍ରଶ୍ନ ଦେଖିନିଅ। ତିନୋଟି ପ୍ରଶ୍ନର ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ ଲେଖ। ଇଏ 3 ଇଣ୍ଟୁ 3, ତମର 9 ମାର୍କ ରହିଅଛି। ତ କରେ ପଡ଼ିଛି, ଡୁମା ବିଷୟରେ ଶୁକ୍ରଜାନିର ବିଶ୍ୱାସ କ'ଣ? ଖରେ ପଡ଼ିଛି, ବୟସ 50କୁ ଧକ୍କା ଖାଇଲା କାହା ପ୍ରସଙ୍ଗରେ ଓ କ'ଣ କୁହାଯାଇଛି? ଗରେ ପଡ଼ିଛି, ମନ୍ତ୍ରୀ ପୁଅ ପିଠା ବିକାଳି ଘରେ ରହି କ'ଣ କଲା? ଘରେ ପଡ଼ିଛି, ରାଜଜେମା ବିବାଘର ପାଇଁ ରାଜଧାନୀ କିଭଳି ସଜ୍ଜିତ ହୋଇଥିଲା? ତମର ଏବେ 4 ନମ୍ବର ରହିଛି, ଜଙ୍ଗଲ ଜର୍ମାନର ଚରିତ୍ର ଚିତ୍ରଣ କର ଅଥବା ଅରେ କୋଶ୍ଚିନ୍ ରହିଛି, ଏକ ସାର୍ଥକ ଭ୍ରମଣ କାହାଣୀ ଭାବରେ ଝେଲମ ନଦୀର ସନ୍ଧ୍ୟାର ବିଚାର କର। ଇଏ ତମର 5 ମାର୍କ ରହିଛି। ପୁରା 100% ୟାକୁ ଦେଖିକି ଯାଅ। ଇଏ ପୁରା ଅଲରେଡ଼ି ସବୁ ପଡ଼ିକି ଅଛି। ଜଲ୍ଦି ଜଲ୍ଦି ଫାଷ୍ଟ ସବସ୍କ୍ରାଇବ୍ କରିନେବ, ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଛାଡ଼ିଦିଅ ଆଉ ଏବଂ ତୁମ କମେଣ୍ଟରେ ବି ନମ୍ବର ଦେଇପାରିବ। ମୁଁ ତୁମକୁ ହ୍ୱାଟ୍ସଅପ୍ ବି କରିଦେଇପାରିବି ଏଇ କୋଶ୍ଚିନ୍ ଗୁଡ଼ାକ ସବୁ। 4 ନମ୍ବର ଗଲା ପରେ ତୁମର 5 ନମ୍ବର ରହିଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ଇଣ୍ଟୁ 5 ମାନେ ତୁମର ଏଇଟା ଗୋଟେ, ମାନେ ଗୋଟେ ଲେଖା ମାର୍କ ଏଇଟା ରହିଛି। ଦେଖ, ସମ୍ଭାବ୍ୟ ଉତ୍ତର ଠିକ୍ ଉତ୍ତର। ତ କରେ ପ୍ରଶ୍ନ ତୁମର ରହିଛି, ରୋହିଣୀ ସୂତ୍ର କୃଷ୍ଣପୁତ୍ର ମାନେ ହାରିଯିବା କଥା ଶୁଣି କ'ଣ ହେବେ? ପାଖକୁ ଡାକିବେ ନା ଖୁସି ହେବେ, ନିର୍ଦ୍ଦୟ ହେବେ, ଆନନ୍ଦିତ ହେବେ? ଖରେ ପ୍ରଶ୍ନ ରହିଛି, କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୁଏ? ବରକୋଳି ପତ୍ର, କୁଶ ନା ସତ୍ୟଦେବ ନା ବେଲପତ୍ର? ତାପରେ ଗରେ ତୁମର ପ୍ରଶ୍ନ ରହିଛି, କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭଜନ କରି ବୃଷଭ କାହାକୁ ସ୍ମରଣ କଲା? ଦେବୀଙ୍କୁ ନା ଶିବକୁ ନା ଚନ୍ଦ୍ରକୁ ନା କରତନାଥଙ୍କୁ? ତମର 5 ନମ୍ବର କୋଶ୍ଚିନ୍ ସରିଲା। 5 ନମ୍ବର ପୁଣି ଘଟା, ସରି, ଘରେ କୋଶ୍ଚିନ୍ ରହିଛି, ମୃଗରାଜ ଗାଲମାନଙ୍କୁ ଦହନ ପାଇଁ କେଉଁ ପତ୍ର ଦାନ ଦେଇଥିଲେ? ରୌପ୍ୟ, ସୁବର୍ଣ୍ଣ ନା ଲୌହ ନା କଂସା? ମୁହଁରେ ପ୍ରଶ୍ନ ରହିଛି, ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ଚାଉଳ ନା ଦୁବ ନା ସର ନା ବଜୁ? 6 ନମ୍ବର ତୁମର ପରୀକ୍ଷା ରହି କୋଶ୍ଚିନ୍ ରହିଛି, ଲେଖା ଓ ଲେଖକଙ୍କ ନାମ ଲେଖ ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ 40ରୁ 50ଟି ଶବ୍ଦ ମଧ୍ୟରେ ଦିଅ। ଦୁଇଟି ବାକ୍ୟରେ ମାନେ 2 ଇଣ୍ଟୁ 2, 2 2 ମାର୍କର ଅଛି। ଏଇଟା ଯୋଡ଼େ କୋଶ୍ଚିନ୍ ପଡ଼ିଛି, ଦୁଇଟା ତୁମେ ଯେଉଁଟା ହେଲେ ଓରରେ ଦେଇଛି, ଦୁଇଟା ଲେଖିପାରିବ। ତ ଏଇଟା ଦେଇଛି ତୁମର ଫାଷ୍ଟ ଗୋଟେ କୋଶ୍ଚିନ୍ ହେଇଛି, କୋର, ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? ତାର ଖରେ କୋଶ୍ଚିନ୍ ଦେଇଛି ତୁମର, କେଉଁ କଥା ଶୁଣି ସବୁ ଲିକ ହସିବେ ବୋଲି କୃଷ୍ଣପତ୍ର ମାନେ ଭାବିଛନ୍ତି? ତାରେ ଶରେ ତୁମର ଗରେ କୋଶ୍ଚିନ୍ ଦେଇଛି, ଯମ ମୃଗରାଜାଙ୍କୁ ପାପର ଅନ୍ତ ପରେ କାହାକୁ ଭେଟିବେ ବୋଲି କହିଲେ? 7 ନମ୍ବର କୋଶ୍ଚିନ୍ ରହିଛି, ଲେଖା ଲେଖକଙ୍କ ନାମ ସହିତ 60ରୁ 80 ଶବ୍ଦ ମଧ୍ୟରେ ତିନୋଟି ପ୍ରଶ୍ନର ଉତ୍ତର ଲେଖ। ଇଏ ତୁମର 3 ଇଣ୍ଟୁ 9 ମାର୍କ, ମାନେ 3 3 ମାର୍କ ଅଛି। ତ ଇଏ ତିନିଟା କୋଶ୍ଚିନ୍ ତୁମେ ଲେଖିବ। ତ ତୁମର କରେ ପ୍ରଶ୍ନ ରହିଛି, ସଦାନନ୍ଦ କେଉଁ କଥା ପରୀକ୍ଷା କରିବା ବୋଲି ବୃଷଭକୁ କହିଛନ୍ତି? ଖରେ ପ୍ରଶ୍ନ ରହିଛି, ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? ଗରେ କୃଷ୍ଣ ଗର ପ୍ରଶ୍ନ ରହିଛି, କୃଷ୍ଣ କୁମରମାନେ ନିରାଶ ହୋଇ କୃଷ୍ଣଙ୍କୁ କେଉଁ କଥା କହିଲେ? ଘର ତୁମର ପ୍ରଶ୍ନ ରହିଛି, ଯମ ମୃଗରାଜାଙ୍କୁ କେଉଁ ପରାମର୍ଶ ଦେଇଥିଲେ? ତ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କରିନିଅ, ଭିଡ଼ିଓ ଡିଲିଟ୍ ହେଇଯିବ। ତ ଜଲ୍ଦି, ଏଇଟା ପୁରା 100% ପୁରା ଗ୍ୟାରେଣ୍ଟି, ଅଲରେଡ଼ି ପଡ଼ିକି ଅଛି। ତୁମେ ଖାଲି ପଢ଼ିକି ଯାଅ ଜଲ୍ଦି। ମୁଁ ଆଶା କରୁଛି ତୁମେ 100ରୁ 100 ସମସ୍ତେ ବି ରଖିବ। ତାର 8 ନମ୍ବର ଏଠି କୋଶ୍ଚିନ୍ ରହିଛି, ଯେକୌଣସି ଗୋଟିକର ଉତ୍ତର 150ଟି ଶବ୍ଦରେ ଲେଖ। ତୁମର ଇଏ 5 ନମ୍ବରିଆ ଅଛି। ତାପରେ ଗୋଟେ ହୋଇଛି, ଓଡ଼ିଆ ଲୋକ କଥା ସାହାଡ଼ା ବୃକ୍ଷ କବିତାରେ କିପରି ସଫଳ ଭାବେ ଉପସ୍ଥାପିତ ହୋଇଛି ଆଲୋଚନା କର। ଇଏ ତୁମର ରହିଛି। ଆଉ ଅରେ କୋଶ୍ଚିନ୍ ରହିଛି, ଖରେ ସାପ ମୋଚନ କବିତାରୁ ତୁମେ କ'ଣ ଶିକ୍ଷା କଲ ସଂକ୍ଷେପରେ ଲେଖ। ଇଏ ବି ରହିଛି କୋଶ୍ଚିନ୍। ତୁମ ଇଚ୍ଛା ଯେଉଁଟା ହେବ, ମାନେ ଦୁଇଟା ଭିତରୁ ତୁମେ ଗୋଟେ ଲେଖିପାରିବ। ଇଏ 5 ମାର୍କର କୋଶ୍ଚିନ୍ ରହିଛି। ତାପରେ 9 ନମ୍ବରରେ ତୁମର ରହିଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଇଏ 1 ଇଣ୍ଟୁ 5, 1 ମାର୍କିଆ ତୁମର 5ଟା ରହିଛି, 5 ମାର୍କିଆ ମିଳିବ। ତ ତୁମର କରେ ପ୍ରଶ୍ନ ରହିଛି, କୁଲୁକୁ ମାଷ୍ଟେ କେତେ ମିନିଟ୍ ପଢ଼ାଇଲେ? ନା 55 ମିନିଟ୍, 45 ମିନିଟ୍, ନା 50 ମିନିଟ୍, ନା 40 ମିନିଟ୍? ଇଏ ତୁମର ପ୍ରଶ୍ନ ରହିଛି। ତାପରେ ଖରେ ରହିଛି, ବନମାଳୀର ବୟସ କେତେ ଥିଲା? 36 ନା 40 ନା 30 ନା 36? ତାର ଗର ତୁମର ପ୍ରଶ୍ନ ରହିଛି, ଅନାଦିକ ସ୍ତ୍ରୀଙ୍କ ନାମ କ'ଣ ଥିଲା? ସୁଷମା ଦେବୀ, ବିନତୀ ଦେବୀ, ମିନତୀ ଦେବୀ, ସୁଷମା ଦେବୀ। ତାର ଘର ପ୍ରଶ୍ନ ରହିଛି ତୁମର, ଭାଲୁ ଆଦ୍ୟ କ'ଣ ସହିପାରେ ନାହିଁ? ମାନବିକତା, ବନ୍ଧୁତା, ଶଠତା ନା ବିଶ୍ୱାସଘାତକତା? ମୋର ତୁମର ପ୍ରଶ୍ନ ରହିଛି, କୈଳାସ କ'ଣ ବଜେଇ ବଜେଇ ଘର, କ'ଣ ବଜେଇ ବଜେଇ ଭିତରକୁ ଆସିଥିଲା? କେନ୍ଦରା, ବଂଶୀ, ମୃଦଙ୍ଗ, ଖଞ୍ଜଣି। ଇଏ ତୁମର ପ୍ରଶ୍ନ ରହିଛି। ତ ତୁମର 10 ନମ୍ବର ପ୍ରଶ୍ନ ରହିଛି, ଲେଖା ଓ ଲେଖକଙ୍କ ନାମ ଲେଖା ସହିତ ଦୁଇଟି ପ୍ରଶ୍ନର ଉତ୍ତର ଲେଖ। କରେ ପ୍ରଶ୍ନ ରହିଛି, ଛାତ୍ରଙ୍କ ପରୀକ୍ଷା ଫଳ ସମ୍ପର୍କରେ ନୂଆ ଆଇନରେ କ'ଣ କୁହାଯାଇଛି? ତାପରେ ଖର ପ୍ରଶ୍ନ ରହିଛି, ଭାଲୁ କ'ଣ କରିପାରେ ବୋଲି ଦେବକାନ୍ତ କହିଛି? ଖର ଗର ପ୍ରଶ୍ନ ରହିଛି, ଗୋପୀ ବେଶରେ କ'ଣ କହି କାନ୍ଦି କାନ୍ଦି ଚାଲିଗଲା? 11 ନମ୍ବର ତୁମର କ୍ୱେଶ୍ଚନ୍ ଅଛି, ଲେଖା ଲେଖକଙ୍କ ନାମ ସହିତ 60ରୁ 80 ଶବ୍ଦ ମଧ୍ୟରେ ତିନୋଟି ପ୍ରଶ୍ନର ଭିତରେ ଉତ୍ତର ଲେଖ। ତାପରେ କ ତୁମର ଏଥିର ପ୍ରଶ୍ନ ଅଛି 11 ନମ୍ବରର, ବନମାଳୀ ଗୃହଲକ୍ଷ୍ମୀ ସମିତିର ସଭାକୁ ଗଲାବେଳେ କୁଞ୍ଜ ବିହାରୀଙ୍କୁ କ'ଣ ସବୁ କରିବାକୁ ବରାଦ କରିଦେଇଥିଲେ? ତାପରେ ଖର ପ୍ରଶ୍ନ ରହିଛି ତୁମର 11 ନମ୍ବର ଖ, ବୁଝିକରି ପାଠ ପଢ଼ିଲେ କ'ଣ ହେବ ବୋଲି କୁହାଯାଇଛି? ତାପରେ ତୁମର ଗ ନମ୍ବର ପ୍ରଶ୍ନ ରହିଛି, ସରକାର କେଉଁମାନଙ୍କୁ ନେଇ ଗୋଟିଏ ଅନୁସନ୍ଧାନ ସ୍କାଡ୍ ଖୋଲିଥିଲେ ବୋଲି ଓ କାହିଁକି ଖୋଲିଥିଲେ ଓ କାହିଁକି ହେଲା କି? ତାପରେ ଘର ପ୍ରଶ୍ନ ରହିଛି, ଗୋପୀର ଦା ଖୋଲିବାକୁ ନାହିଁ କରିବାରୁ ଅନ୍ୟମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ତୁମର 12 ନମ୍ବର କ୍ୱେଶ୍ଚିନ୍ ରହିଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଅତ୍ୟାଚାରିତ ଏକାଙ୍କିକାରୁ ବ୍ରଜବିହାରୀଙ୍କ ଚରିତ୍ର ଚିତ୍ରଣ କର କିମ୍ବା ଭାଲୁ ଉପଦ୍ରବ ଏକାଙ୍କିକା ନାମକରଣ ସାର୍ଥକତା ପ୍ରତିପାଦନ କର। ତାପରେ ତୁମର 13 ନମ୍ବର ପ୍ରଶ୍ନ ରହିଛି, ଯେକୌଣସି ଦୁଇ ଗୋଟିର ଉତ୍ତର ଦିଅ। ଯୌତୁକ ପ୍ରଥା ସମାଜ କଳଙ୍କ କିମ୍ବା ଇଣ୍ଟରନେଟ୍ ସେବା ଦିଅ, ନହେଲେ ଲେଖା ହେଇଛି ତୁମ ଅଞ୍ଚଳର ହଇଜାର ପ୍ରତିକାର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦରଖାସ୍ତ କିମ୍ବା ତୁମ ଅଞ୍ଚଳର ବିଦ୍ୟୁତ ସରବରାହ ଜନିତ ସୁବିଧା ଦୂର କରିବା ପାଇଁ ଉଚ୍ଚ ଆବେଦନ ପତ୍ର। ତାପରେ ତୁମର 14 ନମ୍ବର କ୍ୱେଶ୍ଚିନ୍ ରହିଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ବିଶେଷ୍ୟ ପଦ କାହାକୁ କୁହାଯାଏ? ନା ତାର ଅଛି ଜାତିବାଚକ ବିଶେଷ୍ୟ କହିଲେ କ'ଣ? ତାର ଅଛି ଗୁଣବାଚକ ବିଶେଷ୍ୟ କହିଲେ କ'ଣ ଅଟେ? ଇଏ 1 ନମ୍ବର ତୁମର ଦୁଇଟା ଅଛି କ୍ୱେଶ୍ଚିନ୍, ଦୁଇଟା 2 ମାର୍କ ମିଳିବ। ତ ତୁମର 15 ନମ୍ବର କ୍ୱେଶ୍ଚିନ୍ ରହିଛି, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। କରେ ଅଛି ବିଶେଷ୍ୟ କେତେ ପ୍ରକାର ଓ କ'ଣ କ'ଣ? ଖରେ ଅଛି ଗୁଣବାଚକ ବିଶେଷ୍ୟ କହିଲେ କ'ଣ ବୁଝ, ଗୋଟିଏ ଉଦାହରଣ ଦେଇ ଲେଖ। ଗ ନମ୍ବର ଅଛି ତୁମର ନାମ ବା ସଂଜ୍ଞାବାଚକ ବିଶେଷ୍ୟ କହିଲେ କ'ଣ ବୁଝ, ଗୋଟିଏ ଉଦାହରଣ ଲେଖ। ଘରେ ଅଛି ପରିମାଣବାଚକ ବିଶେଷଣ କହିଲେ କ'ଣ ବୁଝ, ଗୋଟିଏ ଉଦାହରଣ ଲେଖ। ତାପରେ ସଂଖ୍ୟାବାଚକ ବିଶେଷଣ କହିଲେ କ'ଣ ବୁଝ, ଗୋଟିଏ ଉଦାହରଣ ଦେଇ ଲେଖ। ତାପରେ ସର୍ବନାମିକ ବିଶେଷଣ କହିଲେ କ'ଣ ବୁଝ, ଗୋଟିଏ ଉଦାହରଣ ଦେଇ ଲେଖ। ଇଏ ତୁମର 2 ମାର୍କିଆ 5ଟା ଯେଉଁ ତୁମେ ଲେଖିବ, 10 ମାର୍କ ମିଳିଯିବ ଆରାମସେ ଭାଇ। 100% ପୁରା କୋଶ୍ଚିନ୍ କରୁଛି। ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିନିଅ। ନମ୍ବର ଦେଇକି ବି ହ୍ୱାଟ୍ସଆପ୍ରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଜଲ୍ଦି ଜଲ୍ଦି ସେୟାର କରିନିଅ ଭିଡ଼ିଓଟିକୁ। ପୁରା କୋଶ୍ଚିନ୍ ଅଲରେଡ଼ି ଲିକ୍ ହୋଇଯାଇଛି ଆଉ ଆପଣଙ୍କର ତ ଦିନେ ମାତ୍ର ପରୀକ୍ଷା ଅଛି। ଜଲ୍ଦି ଜଲ୍ଦି ଦେଖିନିଅ ଭିଡ଼ିଓ ଗୁଡ଼ାକୁ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ମଧ୍ୟ କରିନିଅ। ତ ତୁମର 16 ନମ୍ବର କୋଶ୍ଚିନ୍ ରହିଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। କ ବସ୍ତୁବାଚକ ଓ କ୍ରିୟାବାଚକ ବିଶେଷ୍ୟ କହିଲେ କ'ଣ ବୁଝ? ଗୋଟିଏ ଲେଖାଏଁ ଉଦାହରଣ ଦେଇ ଲିଅ। ତାପରେ ଖରେ ରହିଛି ତୁମର କ୍ୱେଶ୍ଚିନ୍, ବିଶେଷ୍ୟ କେତେ ପ୍ରକାରର ଓ କ'ଣ କ'ଣ ବିଶେଷ୍ୟ ପଦ ଗୁଡ଼ିକ ଲେଖ। ଗରେ ରହିଛି, ବିଶେଷଣ ପଦ କାହାକୁ କୁହାଯାଏ? ବିଶେଷଣ ପଦ ଗୁଡ଼ିକ ଲେଖ। ତାପରେ ଘ ନମ୍ବର ପ୍ରଶ୍ନ ପଢ଼ିବା ପୂର୍ବରୁ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଛାଡ଼ି ଜଲ୍ଦି ଜଲ୍ଦି ତୁମେ ସମସ୍ତେ 100ରୁ 100% ପୁରା ମାର୍କ ରଖ। ପୁରା 100% ଗ୍ୟାରେଣ୍ଟି ମୁଁ ଦେଇକି କହୁଛି। ପୁରା ଅଲରେଡ଼ି କ୍ୱେଶ୍ଚିନ୍ ପଢ଼ିକି ଅଛି, ଖାଲି ପଢ଼ିକି ଯାଅ, ଜଲ୍ଦି ଯାଇକି ଲେଖିଦିଅ। ଜୟ ଜଗନ୍ନାଥ।